କୋଣାର୍କ ସୂର୍ଯ୍ୟ ମନ୍ଦିର ଚୁମ୍ବକର ରହସ୍ୟ। ସୂର୍ଯ୍ୟଦେବ ଜଣେ ଏମିତି ଦେବତା, ଯାହାଙ୍କ ପ୍ରତିଦିନର ଆଗମନକୁ ଗୋଟିଏ ଦେବତାଙ୍କ ସାକ୍ଷାତ ଦର୍ଶନ ମାନାଯାଏ। ପୃଥିବୀରେ ନୂତନ ଉର୍ଜାର ସଞ୍ଚାର ମାନାଯାଏ, ନୂଆ ସକାଳର ଆରମ୍ଭ ମାନାଯାଏ। ସେହି ସୂର୍ଯ୍ୟ ଦେବତାରେ ଆସ୍ଥା ରଖୁଥିବା ଜଣେ ରାଜା ଓଡ଼ିଶାରେ ଏମିତି ଏକ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଦେଇଥିଲେ, ଯାହା ବିଲକୁଲ ସୂର୍ଯ୍ୟଦେବଙ୍କ କାଳ୍ପନିକ ରଥର ଆକାର ପରିକା, ଯେଉଁ ରଥକୁ ସୂର୍ଯ୍ୟଦେବଙ୍କ ସାତ ରଙ୍ଗ ପରି ସାତୋଟି ଘୋଡ଼ା ଟାଣିଥାନ୍ତି, ଯେଉଁଠାରେ ସମୟ ଚକ୍ରର 24 ଘଣ୍ଟା ପରି 24ଟି ଚକ ଲଗାଯାଇଛି, ଯେଉଁ ଚକ ସୂର୍ଯ୍ୟକିରଣ ସାହାଯ୍ୟରେ ଘଣ୍ଟା ଘଣ୍ଟାର ସମୟ ଦର୍ଶାଇଥାଏ, ଯେଉଁଠାରେ ଦିନେ 52 ଟନ୍ ଭାରୀ ଚୁମ୍ବକୀୟ ପଥର ସାହାଯ୍ୟରେ ସୂର୍ଯ୍ୟଦେବଙ୍କ ଭବ୍ୟ ମୂର୍ତ୍ତି ଶୂନ୍ୟରେ ଭାସ୍ୟମାନ ହୋଇପାରିଥିଲା। ସେହି ଭବ୍ୟ ମନ୍ଦିରକୁ କେମିତି ନିର୍ମାଣ କରାଯାଇଥିଲା, କାହିଁକି ସେଠାରେ ଆଜି ପର୍ଯ୍ୟନ୍ତ ପୂଜା ହେଉନାହିଁ ଏବଂ କିଏ ସେହି 52 ଟନ୍ ଭାରୀ ଚୁମ୍ବକୀୟ ପଥରକୁ ସେଠାରୁ କାଢ଼ି ନେଇଗଲେ, ଜାଣିବା ଆଜିର ଏହି ଭିଡ଼ିଓରେ। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେହି ଯୁଗରେ ଏହା ଏକ ପତାଶୟୀ ବନ୍ଦର ଥିଲା। ଏହାର ନାମ କଣଗର। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି ପ୍ରାୟ 229 ଫୁଟ ଉଚ୍ଚ ଏବଂ ମୁଖଶାଳା 128 ଫୁଟ ଉଚ୍ଚ ଏବଂ ପୁରା ପରିସର 857 ଫିଟ ଲମ୍ବା ଏବଂ 540 ଫୁଟ ଚଉଡ଼ା। ପିରାମିଡ ଆକାରର ଏହି ମନ୍ଦିରର ଛାତ ପାଖାପାଖି 30 ମିଟର ଉଚ୍ଚ। ସ୍ଥାନୀୟ ଲୋକ ଓ ପଥ ପ୍ରଦର୍ଶକଙ୍କ କହିବା ଅନୁସାରେ, କୋଣାର୍କ ମନ୍ଦିରରେ ଲାଗିଥିବା ପ୍ରତି ଦୁଇଟି ପଥର ମଧ୍ୟରେ ଗୋଟିଏ ଲେଖାଏଁ ଲୁହାର ପ୍ଲେଟ୍ ଲଗାଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦେଉଳକୁ ଲୁହାର ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧିନତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା। ସେହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର କଳର ପ୍ରତିକୂଳତାରେ ପ୍ରଭାବିତ ନ ହୋଇ ମଜବୁତ ହୋଇ ଠିଆ ହୋଇପାରିଥିଲା। ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା, ଯାହା ଅଷ୍ଟଧାତୁରେ ନିର୍ମିତ ହୋଇଥିଲା, ତାହା କୌଣସି ସିଂହାସନରେ ବସିନଥିଲା। ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସ୍ୟମାନ ହୋଇପାରିଥିଲା। ଏହି ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରି ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ଗୋଟିଏ ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। କିଛି ଇତିହାସକାରଙ୍କ ଅନୁସାରେ, ବଙ୍ଗାଳର ସୁଲତାନ ସୁଲେମାନ ଖାନ କରାନି 250 ବର୍ଷ ପରେ, ମାନେ 1508ରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ଏବଂ ସେ ଓଡ଼ିଶାର ଅନେକ ମନ୍ଦିର ସହିତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ମଧ୍ୟ କ୍ଷତି ପହଞ୍ଚାଇଥିଲେ। ସୁଲେମାନ ଖାନ କରାନି ସେନା ଅଧ୍ୟକ୍ଷ ରୁଦ୍ରନାରାୟଣ, ଯିଏକି କଳାପାହାଡ଼ ନାମରେ କୁଖ୍ୟାତ ଥିଲେ, ସେ ଏକମାତ୍ର ଏମିତି ଆକ୍ରମଣକାରୀ ଥିଲେ, ଯିଏକି କୋଣାର୍କ ମନ୍ଦିରରେ ଲାଗିଥିବା ସେହି 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥରକୁ ଏକା ଭାଙ୍ଗିଥିଲେ। ସେହି 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥର ଖଣ୍ଡିତ ହେବା କାରଣରୁ ମୁଖ୍ୟ ମନ୍ଦିରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଲା, କାହିଁକିନା ସେହି ଚୁମ୍ବକୀୟ ପଥର ଏକ କେନ୍ଦ୍ରଶିଳାର କାର୍ଯ୍ୟ ବହନ କରୁଥିଲା, ଯେଉଁଥିପାଇଁ ମୁଖ୍ୟ ମନ୍ଦିରର ସମସ୍ତ ପଥର ସନ୍ତୁଳନରେ ଥିଲା। ପରନ୍ତୁ କିଛି ବର୍ଷ ପରେ ସେହି ଭଙ୍ଗା ଚୁମ୍ବକକୁ ପୁଣି ଥରେ ମନ୍ଦିର ଚୂଳିରେ ଖଞ୍ଜା ଯାଇଥିଲା। କିନ୍ତୁ ସେହି ଚୁମ୍ବକୀୟ ପଥର ଅଧା ଭାଙ୍ଗି ଯାଇଥିବା ହେତୁ କୋଣାର୍କ ସମୁଦ୍ର ଦେଇ ଯାଉଥିବା ଜାହାଜ ରହସ୍ୟମୟ ଭାବରେ ବୁଡ଼ିବାକୁ ଲାଗିଲା। କୁହାଯାଏ କି ପର୍ତ୍ତୁଗାଲୀଙ୍କ ବେପାରୀ ଜାହାଜ ସେହି ମନ୍ଦିର ପାଖ ଦେଇ ଯାଉଥିବା ସମୟରେ ସେହି ଚୁମ୍ବକୀୟ ପଥରର ପ୍ରଭାବରୁ ଜାହାଜର ଦିଶାସୂଚକ ଯନ୍ତ୍ର ଠିକ୍ସେ କାମ କରୁନଥିଲା ଏବଂ ଜାହାଜ ଭୁଲ ଦିଗକୁ ଚାଲି ଯାଉଥିଲା ଏବଂ ସମୁଦ୍ରରେ ବୁଡ଼ି ଯାଉଥିଲା, ଯେଉଁଥିପାଇଁ ପର୍ତ୍ତୁଗାଲୀର ବେପାରୀମାନେ ଏହି ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବୋଲି କହୁଥିଲେ, କାରଣ ଦୂରରୁ ଦେଖିଲେ କୋଣାର୍କ ମନ୍ଦିର କଳା ଦିଶିଥାଏ। ଯେତେବେଳେ ସେହି ରହସ୍ୟମୟ ଚୁମ୍ବକ ବିଷୟରେ ପର୍ତ୍ତୁଗାଲୀମାନେ ଜାଣିପାରିଲେ, ସେତେବେଳେ ସେମାନେ ସେହି ଚୁମ୍ବକକୁ ସେଠାରୁ କାଢ଼ି ନେଲେ। ସେହି ଚୁମ୍ବକୀୟ ପଥରକୁ ସେଠାରୁ ପୁଣି ଥରେ କାଢ଼ିବା ପରେ ମୁଖ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ସେହି ଚୁମ୍ବକୀୟ ପଥରକୁ ପର୍ତ୍ତୁଗାଲୀର ବେପାରୀମାନେ ନିଜ ସହିତ ନେଇଯାଇଥିଲେ। ଓଡ଼ିଶାର ଇତିହାସ ଅନୁସାରେ, କଳିଙ୍ଗ, ମାନେ ଆଜିର ଓଡ଼ିଶା, ମୁସଲିମ ଶାସନର ଅଧୀନ ହୋଇଯାଇଥିଲା, ଯେଉଁଥିପାଇଁ ପୁରୀର ପଣ୍ଡିତମାନେ ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ପୁରୀକୁ ନେଇଯାଇଥିଲେ ଏବଂ ସେହି ମନ୍ଦିରକୁ ଲୁଟେରାମାନଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ ବାଲିରେ ପୋତି ଦିଆଗଲା। କିନ୍ତୁ ଯେଉଁ ମନ୍ଦିରକୁ ଭାଙ୍ଗିବାର ଇତିହାସ ପର୍ତ୍ତୁଗାଲୀଙ୍କ ସହିତ ଯୋଡ଼ିଥିଲା, ସେହି ମନ୍ଦିରକୁ ପୁଣି ଥରେ ଜୀବିତ କରିବାର ଇତିହାସ ଇଂରେଜମାନଙ୍କ ସହିତ ଯୋଡ଼ିଲା। 1900 ମସିହାରେ ଲର୍ଡ଼ କର୍ଜନ ଓଡ଼ିଶାକୁ ବେପାର କରିବା ଲୋଭରେ ଆସିଥିଲେ ଏବଂ କେଜାଣି କେମିତି ସେ 300 ବର୍ଷ ଧରି ବାଲିରେ ପୋତି ହୋଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ଖୋଜି ବାହାର କଲେ। ବ୍ରିଟିଶ ଆର୍କୋଲୋଜିଷ୍ଟ ମାନେ ସେହି ମନ୍ଦିରକୁ ବାଲିରୁ ବାହାର କଲେ, ତାକୁ ମରାମତି କରାଗଲା ଏବଂ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି ବାଲିରେ ପୋତି ହୋଇଥିବା ମନ୍ଦିରର ଉଚ୍ଚତା 229 ଫୁଟ। ଇଂରେଜମାନେ ସେହି ମନ୍ଦିରକୁ ବାଲିରୁ ବାହାର କ'ଣ କଲେ, ଶହ ଶହ ବର୍ଷର ଇତିହାସ ମଧ୍ୟ ଜୀବିତ ହେବାକୁ ଲାଗିଲା। ସେହି ଇତିହାସ ଯେଉଁଥିରେ ଭଗବାନ ସୂର୍ଯ୍ୟଦେବଙ୍କ ଗର୍ଭଗୃହ ଦିଶିଥାଏ, ସେହି ଇତିହାସ ଯାହାକୁ ଦେଖିଲେ ଏମିତି ଲାଗେ କି ପଥରମାନଙ୍କ ଭାଷା ମଣିଷମାନଙ୍କ ଭାଷାଠୁ ଆଗକୁ ବଢ଼ିଯାଇଛି। ଆଜି ପର୍ଯ୍ୟନ୍ତ କେହି ବି ଏହା ଜାଣିପାରି ନାହାନ୍ତି କି ପଥରର ପାଞ୍ଚଟି ଲେୟାରରେ ତିଆରି ହୋଇଥିବା ଏହି ମନ୍ଦିରରେ ଜୁଡ଼ କାହିଁକି ଦିଶିନଥାଏ। ଏହି ମନ୍ଦିରଟି ତିଆରି ହେବା ଇତିହାସରେ ଗୋଟିଏ ବଡ଼ ଘଟଣା ଥିଲା। ଆଉ ଏହି ମନ୍ଦିରଟି ନିଜ ନିର୍ମାଣରୁ ନେଇ ଆଜି ପର୍ଯ୍ୟନ୍ତ ଏମିତି ଏମିତି ଘଟଣାବଳୀକୁ ଦେଖି ଆସିଛି, ଯାହା ଇତିହାସର ପୃଷ୍ଠାକୁ ବଦଳି ଦେଇପାରିଛି। କ'ଣ ଆପଣ ଜାଣନ୍ତି, ପୁରୀର ଶ୍ରୀଜଗନ୍ନାଥ ମନ୍ଦିରରେ ଲାଗିଥିବା ବିଶାଳ ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଅବସ୍ଥିତ ଥିଲା, ଯାହାକୁ ସେଠାରୁ ନେଇ ପୁରୀର ଶ୍ରୀଜଗନ୍ନାଥ ମନ୍ଦିରରେ ସ୍ଥାପିତ କରାଯାଇଛି ଏବଂ ଏହା ପଛରେ ମଧ୍ୟ ଗୋଟିଏ କାହାଣୀ ଲୁଚି ରହିଛି। ସୋ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ, till then, have a great day. Bye.